হ্যাঁ কি কইলে সুজ্ঞানী খুঁজি মানে বলে সুজ্ঞানী জানি পাইলি সুজ্ঞানী মানে কোন যা হ্যাঁ হ্যাঁ কোন এটা যোগ উপমতলে সব বন বিশ্বাল হ্যাঁ হ্যাঁ সে কোন হয় যে আম ঘর পাখে তাকর গোটে ঘর আছে এ খড়া মালা আড়ে সে খড়া মালা আড়ে যে ঘরটা আছে আমাকে বদল দেখি সে আম জায়গার অধে নেই নেইকি এত সে রাস্তা পাখটা সুবিধা বলে বিধবা লোক রহিবে বলে আম জায়গার খন্ডে সে করিছি আমি বি খন্ডে করিছু তুমি আখ্যা টিকে নরখিকি কোন টিকে ব্যবস্থা করুন তো ନାଇଁ ନାଇଁ ଆପଣ ତାଙ୍କ ଭଣଜା ତ ବିଧାୟକ ଭଣଜା ଆଜ୍ଞା ଆପଣଙ୍କ ଇଲିଜିବୁଲ ଆପଣ ଇଲିଜିବୁଲ କି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇବା ପାଇଁ ଆଜ୍ଞା ଆମର ଚାଳ ଘର ଥିଲା ନାଇଁ ଏବେ ତ ଆପଣଙ୍କ ଘର ସାମ୍ନାରେ ଫୋର୍ ହ୍ୱିଲର ଅଛି ଆଉ ଆପଣଙ୍କର ବିଲ୍ଡିଂ ଅଛି ବୋଲି ଆମେ ଦେଖିଲୁ ଆଜ୍ଞା ଆପଣ କେତେ ଆପଣଙ୍କର ମାନେ ବାପାଙ୍କର କେତେଟା ପୁଅ ବାପାଙ୍କର ଗୋଟେ ପୁଅ ଗୋଟେ ପୁଅ ଆପଣ ଯଦି ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ସ ଧରାଯିବ ତ ଆପଣ ତ ଇଲିଜିବୁଲ ହୁଅନ୍ତି ମୁଁ ମିଛ ଟୋଟାଲି କହିବିନି ଘର ହେଇକି ହେଇଟା ଚାଳ ଘର ବି ଆମର ଥିଲା ଆପଣଙ୍କ ସେଟା ଆପଣ ଷ୍ଟେଟମେଣ୍ଟ ଦେଲେ କି ସେଟା ଆପଣଙ୍କ ଖୁଡ଼ି ଘର ଆପଣ ତ ସେଇ ସମୟରେ କହିପାରିଥାନ୍ତେ ଆମେ ବି କରିଛୁ ଘର ବୋଲି ନାଇଁ ନାଇଁ ଆପଣ ସୁବର୍ଣ୍ଣ ବିଶାଳ ଘର ଯୋଉ କହିଲେ ସେଟା 700 ସ୍କୋୟାର ଫୁଟ ଆମେ ଖୁଡ଼ିକି ପୁତୁରା ମିଶିକି ଯାଇକି କରୁଛୁ ବୁଝିଲେ କି ସିଏ ତାଙ୍କ ଘରଟା ତାଙ୍କର ବାଟ ଅଛି ଆମ ଘର ଆମର ବାଟ ରଖିକିନା ଆମେ ଉଭୟ ଦିବକରା କରୁଛୁ ଆପଣ ସ୍ୱୀକାର କରିବାକୁ ପଡିବ ଆପଣ ଅଯୋଗ୍ୟ ବୋଲି ମୁଁ ଆଜ୍ଞା ଚାଳ ଘର ଥିଲା ଆଉ ଅଯୋଗ୍ୟ ତା ପୂର୍ବରୁ ତ ବିଲ୍ଡିଂ ପାଖାପାଖି ବିଲ୍ଡିଂ ଯେତେ ଯାହା 7-8 ବର୍ଷ ପୂର୍ବରୁ ଜଣାପଡୁଛି ବିଧାୟକଙ୍କ ଭଣଜା ବୋଲି ଆପଣଙ୍କୁ ଅନୁକମ୍ପା ଦେଖାଯାଇନି ତ ନାଇଁ ସାର ଏମିତି ମୁଁ ଭାବିନି ବିଧାୟକ ଭଣଜା ବୋଲି ମୁଁ କେବେ ଭାବିନି ପ୍ରେସର ଆପଣ କହିଥିଲେ ସେଥିପାଇଁ ଆପଣ ଛାଡ଼ି ଦେଇପାରିଥାନ୍ତେ ନାଇଁ ଆଜ୍ଞା ନାଇଁ ଆଜ୍ଞା ଏମିତି ବି ନୁହଁ